ଦେଖନ୍ତୁ ଗତ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5G ସଚିବ ବିକେ ପାଣ୍ଡିଆନ ମହୋଦୟ ସେ ନବରଙ୍ଗପୁରକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ସେ ଅତି ନିକଟରୁ ସମସ୍ତଙ୍କର ଦାବି ସବୁ ଗ୍ରହଣ କରିଥିଲେ। ତହିଁ ମଧ୍ୟରୁ ମାଇନରିଟି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ଯେଉଁ ଯେଉଁ ମଣ୍ଡଳୀ ଗୁଡ଼ିକ ଅର୍ଦ୍ଧନିର୍ମାଣ ଅବସ୍ଥାରେ ଅଛି କିମ୍ବା ଯେଉଁ ଯେଉଁ ଗାଁରେ ବିଶ୍ୱାସୀମାନେ ଅଛନ୍ତି କିନ୍ତୁ ମଣ୍ଡଳୀ ନାହିଁ, ସେଠାରେ କି ପ୍ରକାର ମଣ୍ଡଳୀ ସବୁ ସ୍ଥାପନ ହେବ, ସେଥିପାଇଁ ଆମର ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ଯାଇ ମାନ୍ୟବର ବିକେ ପାଣ୍ଡିଆନ ମହୋଦୟଙ୍କୁ ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ତାପରେ ଅତି ସ୍ୱଳ୍ପ ସମୟ ମଧ୍ୟରେ, ଯାହାକି ପ୍ରଥମଥର ମୁଁ ଦେଖିବାକୁ ପାଉଛି, ଗୋଟେ ସପ୍ତାହ ମଧ୍ୟରେ ସେ ତାଙ୍କର ଅନୁଦାନ ପଠାଇଛନ୍ତି ପ୍ରତ୍ୟେକ ମଣ୍ଡଳୀ ନିର୍ମାଣ ପାଇଁ। ଆଉ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 6 ମଣ୍ଡଳୀ ନିର୍ମାଣ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚଠାରୁ ସେ ଅନୁଦାନ ପଠାଇଛନ୍ତି। ସେଥିନିମନ୍ତେ ଆଜି ଫଟାଗୁଡ଼ା ଗିର୍ଜାଗୃହରେ ଏଠାରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆମର ଏଠାରେ ଆମେ ଅନୁଷ୍ଠିତ କରିଥିଲୁ ଏବଂ ବିଶେଷ କରି ପ୍ରତ୍ୟେକ ମଣ୍ଡଳୀରୁ ଯେଉଁ ମଣ୍ଡଳୀ ଅନୁଦାନ ପାଇଛନ୍ତି ଏବଂ ଯେଉଁ ମଣ୍ଡଳୀ ଆଗାମୀ ଦିନରେ ପାଇବେ, ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ଆସି ଏଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯିଏକି ସମସ୍ୟାକୁ ଗ୍ରହଣ କରିଥିଲେ ବିକେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣପ୍ରକାଶ ଦାସ ମହୋଦୟଙ୍କୁ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସଦାଶିବ ପ୍ରଧାନ ମହୋଦୟଙ୍କୁ ଏବଂ ଆମର ସାଂସଦ ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝି ମହୋଦୟଙ୍କୁ ଏ ସମସ୍ତଙ୍କୁ ଆମେ ନିଜର ଖୁସି ବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ଆଜିର ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲୁ। ଆଜିର ଦିନରେ ରାଜନୀତି ସ୍ତରକୁ ଦେଖିବାକୁ ଗଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବହୁଳତା ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତରେ ଯେଉଁ ଥିବା ଆତ୍ମୀୟତା, ସରକାର କେତେ ଉପଲବ୍ଧି କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଇନରିଟି କମ୍ୟୁନିଟି ପ୍ରତି ସୁରକ୍ଷା ଏବଂ ଆମର ଅର୍ଥନୈତିକ ଦୃଷ୍ଟିରୁ ଯେଉଁଭଳି ଭାବେ ତାଙ୍କେ ଆଜି ଆଗ୍ରହ ପ୍ରକାଶ କରିଛନ୍ତି, ଅର୍ଦ୍ଧନିର୍ମିତ ଚର୍ଚ୍ଚ ଗୁଡ଼ାକ ଯେଉଁ ଫାଇନାନ୍ସିଆଲ ଆମର ଯେଉଁ ଅର୍ଥନୈତିକ ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମର ଦାବି ଥିଲା ଗତ 17 ତାରିଖରେ ବିକେ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ଆସି ନବରଙ୍ଗପୁର ଆସିଥିଲେ, ଆମେ ଚର୍ଚ୍ଚର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଏବଂ ବାଳକ ମହୋଦୟ ସମସ୍ତେ ଯାଇ ଆମର ଦାବିପତ୍ର କରିଥିଲୁ, ଲିଖିତ ଆକାର ଦେଇଥିଲୁ। ତାକୁ ଭିତ୍ତି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅନୁଦାନ ରାଶି ଦେଇଛନ୍ତି 10 ଲକ୍ଷ ଟଙ୍କା 6 ଚର୍ଚ୍ଚ ପାଇଁ। ଏଥିପାଇଁ ମୁଁ ତେନ୍ଦୁଗୁଡ଼ି ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସଂଗଠନ ସମ୍ପାଦକ ଶ୍ରୀ ପ୍ରଣପ୍ରକାଶ ଦାସ ମହୋଦୟଙ୍କୁ ଏବଂ ମାନ୍ୟବର ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝି ମହୋଦୟଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ମହୋଦୟଙ୍କୁ ଏବଂ ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝି ମହୋଦୟଙ୍କୁ ଏବଂ ଆମର ଡାବଗାଁ ବିଧାୟକ ମନୋହର ରଙ୍ଗାରୀ ମହୋଦୟଙ୍କୁ, ଝରିଗାଁ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବ୍ଲକ ତରଫରୁ। ଧନ୍ୟବାଦ।